ଟିକା ପଇସା ତୁମର, ଏ ଜନସାଧାରଣଙ୍କ ପଇସା। ତୁମ ପୋଷ୍ଟର ମରା ହେବ, ନବୀନ ବାବୁଙ୍କ ପୋଷ୍ଟର ମରା ହେବ, ମୋଦିଙ୍କ ପୋଷ୍ଟର ମରା ହେବ। ସେଠି ବିଜେଡ଼ି ଯାଇ ଚିରି ଦେଉଛି, ଏଠି ବିଜେପି ଚିରି ଦେଉଛି। କ'ଣ ଇଏ କି ପ୍ରହସନ? ହାତରୁ ଦେଇଛ, ବିଜେଡ଼ି ହାତରୁ ପଇସା ଦେଇ କରିଛି, ଇଞ୍ଜେକ୍ସନ୍ କିଣିଛି, ବିଜେପି କିଣିଛି ହାତରୁ ଦଳ ପଇସାରେ। ଏ ପର୍ସନ୍ ଛାଡ଼ କାହା ଫଟୋ ରହିବନି, ଆଉ ଯଦି ରହିବ ଜଗନ୍ନାଥଙ୍କ ଫଟୋ ରହିବ। ଆଉ ଯେମିତି ବ୍ୟାନର୍ ଫଟୋ ଏସବୁ ନ ରହେ, ସେଥିପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ନବୀନ ବାବୁ ମୁଁ ଅନୁରୋଧ କରୁଛି। ଏ ଟିକାରେ ରାଜନୀତି କରନି, ଏ ଜୀବନ ସମସ୍ୟା। ଯୁବକ ବା ଯୁବତୀମାନେ, ଭାଇ ଭଉଣୀମାନେ ଟିକା ନେବେ, ଟିକାରେ କୌଣସି ସାମଞ୍ଜସ୍ୟ ରଖନି, ରାଜନୀତି କରନି, କି ଦଳ ଦେଖାଅନି, ବିଜେପି ବିଜେଡ଼ି ଦେଖାଅନି। ଏ ଜନସାଧାରଣଙ୍କ ପଇସା ଟିକା କିଣା ହେଇଛି, ଜନସାଧାରଣଙ୍କୁ ଦିଆଯାଉ। ଯଦି କାହା ଫଟୋ ରହିବ, ଜଗନ୍ନାଥଙ୍କ ଫଟୋ ରହିବ, ନା ହଁ ଜଗନ୍ନାଥ ରହିବ ଟିକା ସାର୍ଟିଫିକେଟ୍ରେ, ଜଗନ୍ନାଥଙ୍କ ଫଟୋ ରହିବ। କାହା ଫଟୋ ନ ରହୁ, ଯଦି ରହିବ ଜଗନ୍ନାଥଙ୍କ ଫଟୋ ରହିବ, ବିଶ୍ୱର ଦେବତା ସିଏ, ତାଙ୍କ ଫଟୋ ରହିବ, ଖୁବ୍ ଭଲ ହେବ।